ମା କଲେ ଧରାବତରଣ, ମଣ୍ଡପରେ ସପ୍ତମୀ, ଶକ୍ତିପୀଠରେ ଅଷ୍ଟମୀ ପୂଜା, ମହିଷାମର୍ଦ୍ଦିନୀଙ୍କ ଆଗମନ ପାଇଁ ଚଳଚଞ୍ଚଳ ଧରାପୃଷ୍ଠ, 100 କୋଟି ସୁନା ଚାନ୍ଦିରେ ଝଲସୁଛି କଟକ। ଧରାବତରଣ କରିଛନ୍ତି ମା ଜଗତ ଜନନୀ ଦୁର୍ଗା। ଆଧ୍ୟାତ୍ମିକତାର ମହକରେ ମହକୁଛି ପରିବେଶ, ଚାରିଆଡ଼େ ପାର୍ବଣର ପୁଲକ, ଚଣ୍ଡିପାଠ ଓ ମନ୍ତ୍ର ଉଚ୍ଚାରଣରେ ପ୍ରକମ୍ପିତ ଚାରିଆଡ଼। ମା ଜଗତ ଜନନୀ ଦୁର୍ଗେ ଦୁର୍ଗତି ନାସିନୀ କାତ୍ୟାୟନୀ ମହିଷାମର୍ଦ୍ଦିନୀଙ୍କର ଚାଲିଛି ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଆଜି ଶକ୍ତିପୀଠରେ ଅଷ୍ଟମୀ ପୂଜା କରାଯାଉଥିବା ବେଳେ ମଣ୍ଡପରେ ସପ୍ତମୀ ପୂଜା କରାଯାଉଛି। 35ରୁ ପୂଜା ଷ୍ଟାର୍ଟ ହେଇଛି, ଚକ୍ଷୁଦାନ ବର୍ତ୍ତମାନ ସରିଛି। ସପ୍ତମୀ ପୂଜାର ହେଉଛି ତାଙ୍କର ଦେବୀଙ୍କର ପ୍ରାଣ ପ୍ରତିଷ୍ଠା, ଆଉ ତାଙ୍କର ଦେବୀଙ୍କ ଆବାହନ କରାଯିବ, ଉପଚାର ପୂଜା, ଷୋଡ଼ଶ ପୂଜାର ପୂଜା ପୂଜା ହେବ, ଆଉ 108 ବିଲପତ୍ର ଆହୁତି ଦିଆଯିବ। କଟକରେ ଆରମ୍ଭ ହୋଇଛି ଗଣପର୍ବ ଦଶହରା। ଚଳିତ ବର୍ଷ କଟକ ମହାନଗର ଶାନ୍ତି କମିଟି ଅନ୍ତର୍ଭୁକ୍ତ 170 ପୂଜା ମଣ୍ଡପକୁ ମିଶାଇ 180ରୁ ଅଧିକ ମଣ୍ଡପରେ ଦଶହରା ପୂଜା ଆୟୋଜନ ହେଉଛି। 32ଟି ମଣ୍ଡପରେ ସମ୍ପୂର୍ଣ୍ଣ ଚାନ୍ଦି ମେଢ଼ ପ୍ରସ୍ତୁତ ହୋଇଥିବା ବେଳେ 10ଟି ମେଢ଼ରେ ସୁନାର ସାଜସଜା ହୋଇଛି। ମାଙ୍କର ଚାନ୍ଦି ମେଢ଼ ଆମର 1956 ମସିହାରେ ପ୍ରଥମ ନିର୍ମିତ ହୋଇଥିଲା, ଏବଂ ସେତେବେଳେ 2.5 କ୍ୱିଣ୍ଟାଲ ଓଜନର ଚାନ୍ଦିରେ ମାଙ୍କର ମେଢ଼ ନିର୍ମିତ ହୋଇଛି। ଏବଂ ସୁନା ଯେଉଁ ଦେଖୁଛନ୍ତି, ଏହା ପାଖାପାଖି 22ରୁ 25 କିଲୋ ମଧ୍ୟରେ ସୁନା ଆମର ବର୍ତ୍ତମାନ ସୁଦ୍ଧା ମାଙ୍କ ମେଢ଼ରେ ଲାଗିଛି। ନାଇଁ, ଏ ମେଢ଼ଟି ସମ୍ପୂର୍ଣ୍ଣ ଆପଣ ଯେଉଁ ଦେଖୁଛନ୍ତି ଚାନ୍ଦିର, ଏବଂ 9ଟି କଲିକା ହେଇଛି ସୁନାର, ଏ ସମ୍ପୂର୍ଣ୍ଣ ମେଢ଼ ଆମର ନିଶ୍ଚୟ ଆଗାମୀ ଦିନରେ ଆମେ ପୂର୍ଣ୍ଣ କରିବୁ ବୋଲି ମାଙ୍କ ପାଖରେ ପ୍ରାର୍ଥନା କରୁଛୁ ଏବଂ ଆଶା ମଧ୍ୟ ରଖିଛୁ। ରାଜଧାନୀର 188ଟି ସ୍ଥାନରେ ଦୁର୍ଗା ପୂଜା ଅନୁଷ୍ଠିତ ହେଉଛି। ସୂର୍ଯ୍ୟ ତୋରଣ ଆଲୋକମାଳାରେ ଝଲସୁଛି ରାଜଧାନୀ। ଦେବୀଙ୍କ ଦର୍ଶନ ପାଇଁ ବିଭିନ୍ନ ପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ମାଙ୍କର ଆଜି ମହାସପ୍ତମୀ ପୂଜା। ଆମର VSS ନଗରର ସାର୍ବଜନୀନ ଦୁର୍ଗା ପୂଜା କମିଟି ଆନୁକୂଲ୍ୟରେ ପୂଜା ସବୁ ବର୍ଷ ଅନୁଷ୍ଠିତ ହୁଏ। ଏଥିରେ ସମସ୍ତ VSS ନଗରର ଅଧିବାସୀଙ୍କର ସମସ୍ତଙ୍କର ଅବଦାନ ରହିଛି କାର୍ଯ୍ୟକ୍ରମ ପାଇଁ। ଆଜି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ପୂଜା ଆରମ୍ଭ ହୋଇଛି, ଜନଗହଳି ନିଶ୍ଚିତ ଭାବରେ ହେବ। ସରକାରଙ୍କର ଗୋଟେ ଗାଇଡ଼ଲାଇନ୍ ଅଛି, ସେହି ଅନୁସାରେ ମଣ୍ଡପର କାର୍ଯ୍ୟକ୍ରମ ପରିଚାଳନା କରାଯିବ। ଭଦ୍ରକ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠରେ ଚାଲିଛି ଜଗତ ଜନନୀ ମା ଦୁର୍ଗାଙ୍କର 16 ଉପଚାର ପୂଜା। ଆଜି ମହାଅଷ୍ଟମୀ ପୂଜା ଅନୁଷ୍ଠିତ ହେଉଛି। ଆଧ୍ୟାତ୍ମିକ ପରିବେଶରେ ମାଙ୍କର ଚଣ୍ଡିପାଠ ସହ 16 ଉପଚାର ପୂଜା କରାଯାଉଛି। ବାରିପଦା ସହର ଓ ଏହାର ଆଖପାଖ ଅଞ୍ଚଳରେ 28ଟି ମଣ୍ଡପରେ ମାଙ୍କ ପୂଜାର୍ଚ୍ଚନା ଚାଲିଛି। ତୁଳସୀ ଚୌରା ମଣ୍ଡପ 39ତମ ବର୍ଷରେ ପ୍ରଦାର୍ପଣ କରିଥିବା ବେଳେ ବହୁ ବ୍ୟୟରେ ନିର୍ମିତ ରଷିଆର ହାର୍ମିଟେଜ୍ ମ୍ୟୁଜିୟମ୍ ବା ୱିନାଇଟର ପ୍ୟାଲେସ୍ ସଦୃଶ ତୋରଣ ଶୋଭା ପାଉଛି। ସେହିପରି ପାଲବାଣୀ ମଣ୍ଡପରେ 39ତମ ଦୁର୍ଗାପୂଜାରେ ଉତ୍ତରାଖଣ୍ଡର କେଦାରନାଥ ମନ୍ଦିର ସଦୃଶ ତୋରଣ ସମସ୍ତଙ୍କୁ ଆକର୍ଷିତ କରିଛି। ଆଜି ପୀଠଦେବୀ ଯେହେତୁ ଭଦ୍ରକାଳୀ, ତେଣୁ ଆଜି ଅଷ୍ଟମୀ ପୂଜନ ହେବ, ଏବଂ ନିଶାର୍ଦ୍ଧରେ ଅଷ୍ଟମୀ ବଳି ଯେଉଁ କୁଷ୍ମାଣ୍ଡ ବଳି ମଧ୍ୟ ପଡ଼ିବ, ଏବଂ ଆସନ୍ତାକାଲି ନବମୀ ପୂଜା ହେବ। ସୋମବାର ଦିନ ମାଆଙ୍କ ପୀଠରେ ଦଶହରା ପ୍ରାପ୍ତ ହୋଇ ଘଟ ବିସର୍ଜନ ହେବାର ବିଧି ବା ବ୍ୟବସ୍ଥା କରାଯାଇଛି। ଏଥିପାଇଁ ମାଆଙ୍କ ସ୍ୱତନ୍ତ୍ର ରୀତି ଅନୁଯାୟୀ ଯେ ଷୋଡ଼ଶ ଦିବସୀୟ ଚଣ୍ଡିପାଠ ମଧ୍ୟ ଅନୁଷ୍ଠିତ ହେଉଛି, ସ୍ୱତନ୍ତ୍ର ହବନ ଅନୁଷ୍ଠିତ ହେଉଛି। ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ମହା ଆଡ଼ମ୍ବରରେ ଦୁର୍ଗାପୂଜାର ଆୟୋଜନ କରାଯାଇଛି। ବଲାଙ୍ଗୀର ରାଜେନ୍ଦ୍ରପଡ଼ା ଦୁର୍ଗାପୂଜା କମିଟିରେ ଚଳିତ ବର୍ଷ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଅଯୋଧ୍ୟା ରାମ ମନ୍ଦିର ମଡେଲ ପ୍ରସ୍ତୁତ କରାଯାଇଛି। ସାରା ରାଜ୍ୟରେ ପୂଜାର ମାହୋଲ, ପୀଠରେ ଆଜି ମହାଷ୍ଟମୀ ପୂଜା ହୋଇଥିବା ବେଳେ ମଣ୍ଡପରେ ସପ୍ତମୀ ପୂଜା ଅନୁଷ୍ଠିତ ହେଉଛି। ସୁନ୍ଦର ସୁସଜ୍ଜିତ ମଣ୍ଡପ ଦେଖିବାକୁ ଲୋକଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ରହିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।